ଆଉ ସ୍କୁଲରେ ସୁନ୍ଦରୀ ଝିଅମାନଙ୍କୁ ପଟେଇବା 700 ପଡିବ। ତଥାପି ଆମେ ହାର ମାନିନୁ। ସ୍କୁଲ ପ୍ରେମ କି ଜୟ। ମୁଁ ଥଟାରେ କହିଦେଲି, ତମେ ବି ଜୟ କରିସାଇଲଣି। ବୁଝିଲୁ ସାଙ୍ଗ, ମୋର ଗୋଟେ ସ୍ୱପ୍ନ ଅଛି। ମୁଁ ମାଇନର ସ୍କୁଲ ପିଲାଏ କଲେଜ ଝିଅକୁ ପଟେଇବି। ତୋର ସ୍ୱପ୍ନ ନା ମା ପୁଅର ସମ୍ପର୍କ? देखबू कालू ए टोका देबे लड़की पटेइब कॉलेज का तो भांगी सब फसल खाई देबो। अरे संको मु भी टिके खाई दी। नो भागो ओनली मैं